ଯେମିତି ବଢୁଛି ସେହି ହିସାବରେ ଜମୁଛି ତାଳସଜ ବେପାର। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର। ଆଉ ଏଠି ରାସ୍ତା ପାର୍ଶ୍ୱରେ ଖୋଲିଛି ତାଳସଜ ଦୋକାନ। ଆଉ ତାଳସଜ ଖାଇବା ପାଇଁ ସେଠାରେ ଲାଗିଛି ଲୋକଙ୍କ ଭିଡ଼। ମଣିଷ ସାଧାରଣତଃ ଖରା ମାସରେ ଥଣ୍ଡାରେ ରହିବାକୁ ଭଲ ପାଆନ୍ତି। ଖରା ପ୍ରକୋପରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ କିମ୍ବା ପେଟକୁ ଥଣ୍ଡା କରିବା ପାଇଁ ବିଭିନ୍ନ ପ୍ରକାର ଫଳ ଖାଇବାକୁ ପସନ୍ଦ କରିଥାନ୍ତି। ସେଥିମଧ୍ୟରୁ ତାଳସଜ ଖାଇବାର ନିଆରା ମଜା ରହିଛି। ଯାଇଥିଲୁ ବଲାଙ୍ଗୀର, ବଲାଙ୍ଗୀର ଫେରିଲା ବେଳେ ଆମେ ରିଟର୍ନ ଆସିଲା ବେଳେ ଆମେ ବହୁତ ସାରା ତାଲ ମିଳିଛି ବୋଲି ଜାଣିଛୁ। ଖରା ମାସ ସିଜନରେ ତାଲ ମିଳିଛି ବହୁତ ପରିମାଣରେ, ତ ଆମେ ଆକ୍ଚୁଆଲି ଏଥିଲାଗି ଷ୍ଟପେଜ୍ କଲୁ। ଆଉ କିଛି ତାଲ ଖାଇମୁ, ଆଉ କିଛି ତାଲ ଘରକେ ନେଇକରି ଯିବୁ, କାହିଁକି ଖରା ମାସ ତାଲଟା ବହୁତ ବଢ଼ିଆ, ତାଲଟା ବହୁତ ବଢ଼ିଆ ଲାଗ୍ସି ଏଇନ। ଆଉ ଏଇଟା ତ ଏକ ପ୍ରାୟ କେସି ଜାଗାରେ ମିଳେନି, ଏଇ ଜାଗାରେ ତାଙ୍କର ବେଶୀ ପରିମାଣରେ ତାଲଟା ମିଳିଛି ଏଇନ। ପାଖେ ତାଲ ମିଳିଲା ତ ଏଇଟା ତାଲ ଖାଇବା ଲାଗି ଅଟକିଥିଲୁ। ଆଉ ତାଲ ଖରା ମାସ ଲାଗି ଖେଳେ ପେଟ ଲାଗି ଥଣ୍ଡା ଆଉ ଭଲ ପ୍ରିୟା। ଏଇଟା 5 ବଜେ ଉଠ୍ସୁଁ, ଆଜି ଯାସୁଁ ଗଛ ଚାହୁଁସୁଁ, ଆରୁ ଗଛକେ ଚାହିଁ କାଟ୍ସୁଁ, ଆରୁ ଫେନ୍ ଅଟୁ କରସନ୍ କରସନ୍ ନହେଲେ ସାଇକେଲ ଲଦିକରି ଆନ୍ସୁଁ ଆରୁ ବିକ୍ସୁଁ। ଖରା ମାସରେ ତାଳସଜ ଖାଇବାର ଏକ ନିଆରା ମଜା ଲାଗେ। ଭୈସା ଗାଁର ପାଖରେ ଯାଇଥିବା ରାଜ୍ୟ ରାଜପଥ ଉପରେ ବସିଥିବା ତାଳସଜ ପସରାରେ ଯାତ୍ରୀମାନେ ଯାଉଥିବା ବେଳେ ଏହି ତାଳସଜ ପସରା ଦେଖି ଯେକୌଣସି ବ୍ୟକ୍ତି ଅଟକି ଖରାରୁ ରକ୍ଷା ପାଇବା ପାଇଁ ନିଜେ ଖାଇବା ପରେ ତାଳସଜକୁ ନିଜ ଘରକୁ ନେଇଥାନ୍ତି। ଭୈସାର ତାଳସଜ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକୁ ତଥା ଛତିଶଗଡ଼ର ରାୟପୁର ପର୍ଯ୍ୟନ୍ତ ବିକ୍ରି ହେବା ପାଇଁ ଯାଇଥାଏ ବୋଲି ତାଳସଜ ବିକାଳୀ କହିଛନ୍ତି। ଆମେ ଏଇଟା ବଲାଙ୍ଗୀର ଯାଇଥିଲୁ ସାର୍, ବଲାଙ୍ଗୀରରୁ ଫେରୁଛୁ, ଏଇଟା ବାଟେ ଅଟକିଲୁ। ବୈଶା ଛକରେ ତାଲଟା ମିଳିଛି, ଏ ସିଜନରେ ଥରେ ଖରା ମାସରେ ଭଲ ଲାଗ୍ସି, ପେଟକେ ବି ଆଉ ଥଣ୍ଡା ଲାଗ୍ସି ବୋଲି ଅଟକିଲୁ, ଖାଇଲୁ, ଭଲ ଲାଗ୍ସି ତାଲଟା। ଆଉ ଏଇଟା କଷି ରହିଛି, ଭଲ ଲାଗ୍ସି। ଏକ ମାସ ତକ ଆମେ ଏନ୍ତା ବିଜନେସ୍ କରସୁଁ, ଆଉ ବଡ଼ଗଡ଼ରୁ ଡିଷ୍ଟ୍ରିକ୍ଟରୁ ରାୟପୁର ତକ ଆମର ତାଲ ସବୁବେଳେ ଏନ୍ତା ପାର୍ସଲ ଲୋକ ଆସିକିରି ଖାଇକିରି ଘର ମନକେ ବି ନେସନ୍। ଆଉ ଏଇଟା ଆମର ବିଜନେସ୍, ଏଇଟା ମାସେରୁ ଦେଢ଼ ମାସ ତକ ଏଇଟା ଆମର ଚାଲିଥିସି। ସାର୍ ଆମେ ଯେତେବେଳେ ଆସିଲା ରାସ୍ତାରେ ଦେଖିନୁ କି ନ ତାଲ ମିଳୁଛେ, ତ ସେନ ଅଟକିନୁ। ଆଉ ଖରା ବି ତ ବହୁତ ହେଉଛେ ବୋଲେ ଏଠାନେ ତାଲ ଟିକେ ଖାଇନୁ। ବହୁତ ଦିନ ମନ ଥିଲା ତାଲ ଖାଇବାର, ଖରା ମାସରେ ଏକା ମିଳିଛି, ଅଲଗା ମାସରେ ତ ନାଇଁ ଏକା ମିଳେ ବୋଲେ ତାଲ ଖାଇରେ ବହୁତ ଖୁସି ଲାଗୁଛେ ବୋଲେ ଭଲ ଲାଗ୍ଲା ବି ପେଟ, ଆଉ ଖାଇବାର ଲାଗି ବହୁତ ମଜା ବି ଲାଗୁଛେ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।